ବାଏ ସାଙ୍ଗମାନେ, ଆସୁଛି। ଆପଣମାନେ ଭାବୁଥିବେ ନା, ଇଏ କ'ଣ ଭିଡ଼ିଓ ଫାଷ୍ଟରୁ ବାଏ କହିଦେଲାନି? ଏଇଟା ତ ଭିଡ଼ିଓର ଟୁଇଷ୍ଟ। ଆସନ୍ତୁ ଦେଖିବେ ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୋର ଜଣେ +3 ଫ୍ରେଣ୍ଡର ଆଜି ମ୍ୟାରେଜ୍ ଫଙ୍କସନ୍, ତ ଆମେମାନେ ସେଇଠିକି ଯାଉଛୁ। ତ ସେଇଠି ଆମେ ମୋତେ ଲଗାଇ ତିନି ଜଣ ଗାର୍ଲଫ୍ରେଣ୍ଡ ତାର ଆଉ ଆଉ ଜଣେ ବଏଜ୍ ଫ୍ରେଣ୍ଡ ଯାଇଥିଲୁ। ତ ଆମେ ଯାଇ ପହଞ୍ଚିଗଲୁ ଆମ ସାଙ୍ଗ ମ୍ୟାରେଜ୍ ଫଙ୍କସନ୍ ପାର୍ଟିରେ। ଆମେ ତା ପାଖରେ ଯାଇ ପହଞ୍ଚିଲାରୁ ସିଏ ମନ ଦୁଃଖରେ ପଚାରୁଛି, ଆଉ କେହି ଆସିନାହିଁ? ଆମେ କହିଲୁ, ନାଇଁ, ଆମେ ଆସିଛୁ। ତ ସିଏ କହିଲା ଯେ ବଳରାମ କାହିଁ? ଆମେ କହିଲୁ, ସେ ଆସୁଛି, ପଛରେ ଅଛି। ତ ଆମେ ତା ସହିତ ଟିକେ ଦୁଃଖ ସୁଖ ଗପ ହେଲା ବେଳେ ସିଏ ଟିକେ ଆଖିରେ ଲୁହ ବାହାର କରିଦେଲା। ତ ଆମେ କହିଲୁ, ମଜାକ କରିଦେଲୁ, ଟିକେ କମେଡ଼ି କରିଦେଲୁ ତା ସହିତ ଯେ କମେଡ଼ିରେ ଏହା କହିଲୁ ଯେ ଏ ଟିକେ ହସ୍, କାନ୍ଦେ ନା, ମେକଅପ୍ ନଷ୍ଟ ହେଇଯିବ। ଏତେ କଷ୍ଟ କରି ପଇସା ଦେଇ ଆର୍ଟିଷ୍ଟ ଆଣି ମେକଅପ୍ କରୁଛୁ, ନଷ୍ଟ ହେଇଯିବ। କାନ୍ଦିବାରେ କ'ଣ ଅଛି? ସମସ୍ତଙ୍କୁ ଦିନେ ନା ଦିନେ ଶାଶୁ ଘରକୁ ଯିବା ପାଇଁ ପଡ଼ିବ। ଆମ ବେଳ ଆସିଲେ ଆମେ ବି ଯିବୁ। ତେଣୁ ତୁ କାନ୍ଦେ ନା। ଏ ଦୁଃଖ ତ ଲାଗିବ, ବଟ୍ କିଛି କରିବାର ନାହିଁ। ତ ସେଇଠି ଆମେ ଟିକେ ଦୁଃଖ ସୁଖ ହୋଇ କଥା ହେଇସାରିଲା ପରେ ଆମର ତାଙ୍କର ସାଙ୍ଗର ଭାଉଜ କହିଲା, ପିଲାମାନେ ଚାଲନ୍ତୁ, ଟିକେ ଖାଇଦେବ, କାରଣ ବରର ଯାତ୍ରୀ ଲୋକମାନେ, ବରର ଫ୍ରେଣ୍ଡମାନେ ଆସିଗଲେ ଏକା ଭିଡ଼ ଜମିଯିବ। ତ ଆମେ ଚାଲିଲୁ ଖାଇବା ପାଇଁ। ମୋର ଦୁଇ ଗାର୍ଲଫ୍ରେଣ୍ଡ କ'ଣ କଲେ ନା, ଦୁଇ ଜଣ ଯାକ ଏକା ସାଙ୍ଗରେ ବସିଗଲେ। ତ ଛାଡ଼ନ୍ତୁ, ମୋତେ ତ ଏକା ବସିବା ପାଇଁ ଛାଡ଼ିଦେଲେ। ବଳରାମ ତାର ଆଉ ଗୋଟେ ବୟ ସାଙ୍ଗ ପାଇଗଲା, ସେ ସେଠି ବସିଲା। ଛାଡ଼ନ୍ତୁ, ଦୁଃଖର କଥା କାହା କହିବି? ଏକା ତ ବସିଲି। ଭୋଜି ତ ଆରମ୍ଭ ହେଲା। ଭୋଜି ଖାଇଲା ପରେ ଲାଷ୍ଟ ଯାହା ମିଳେ ପାମ୍ପଡ଼, ମିଠା, ତାକୁ ଖାଇ ଦେଇକି ଆମେ ବାହାରିଲୁ ଘରକୁ ବ୍ୟାକଅପ୍ କରିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।